କାହିଁକି ଅମରାବତୀ ପ୍ରତି ଏତେ ଅବହେଳା? କେବେ ଅମରାବତୀ ଫେରି ପାଇବ ତାର ପରିଚୟ? ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବିକାଶ ନାଁରେ ଅମରାବତୀକୁ ଲୁଟିଛି ପୂର୍ବ ବିଜେଡି ସରକାର। ପରିଚୟ ଖୋଜୁଛି ଯାଜପୁର ଜିଲ୍ଲାର ଛତିଆ ଅମରାବତୀ। ଅମରାବତୀ 1040 ରୁ 1060 ଖ୍ରୀଷ୍ଟାବ୍ଦ ମଧ୍ୟରେ ସ୍ଥାପନ ହୋଇଥିବାର ଶୁଣାଯାଏ। କୁହାଯାଏ କେଶରୀ ବଂଶୀୟ ରାଜା ଦ୍ୱିତୀୟ ଯଯାତି କେଶରୀଙ୍କ ପୁତ୍ର ଉଦ୍ୟୋତ କେଶରୀ ବା ଅସକଳ୍ପ କେଶରୀଙ୍କ ଦ୍ୱାରା ଏହା ନିର୍ମିତ ଅମରାବତୀକୁ ତାଙ୍କ ରାଜୁତି କାଳରେ ଗଡ଼ ରୂପେ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ସାଧୁ ବାଞ୍ଛାନିଧି ଦାସ ଏଠାରେ ଅବସ୍ଥିତ କଲେ ଏବଂ ପ୍ରାଣ ପ୍ରତିଷ୍ଠା କରିଥିଲେ ବୋଲି ଶୁଣାଯାଏ। ଏହି ଅମରାବତୀର ଐତିହ୍ୟ ମାଳିକାରେ ବର୍ଣ୍ଣିତ ରହିଛି। ଏହାକୁ ଦ୍ୱିତୀୟ ସ୍ୱର୍ଗର ଆଖ୍ୟା ଦିଆଯାଇଛି। ଏଠାରେ ଇନ୍ଦ୍ରଦେବ ଓ ଇନ୍ଦ୍ରାଣୀ ଦେବୀ ପୂଜା ପାଆନ୍ତି। ହେଲେ ଆଜି ଏହା କେଉଁ ସ୍ଥିତିରେ? ଦୀର୍ଘ 24 ବର୍ଷର ସରକାର ଓ 30 ବର୍ଷର ବିଧାୟକ ଆଖି ଉଠାଇ ଦେଖିଲେ ନାହିଁ। ଐତିହ୍ୟ କୀର୍ତ୍ତିରାଜକୁ ନେଇ ଖେଳ ଖେଳିଛି ପୂର୍ବ ବିଜେଡି ସରକାର, ଯାହା ଆଜି ପରିଚୟ ଅପେକ୍ଷାରେ। ଏ ଅମରାବତୀକି ଦ୍ୱିତୀୟ ସ୍ୱର୍ଗ ବୋଲି ମଧ୍ୟ ପରିଗଣିତ କରାଯାଏ। ତେଣୁ ଏକ ପ୍ରାଚୀନ କୀର୍ତ୍ତି, ଏହାର ଗାରିମା ବହୁତ ଲମ୍ବା। ଇଏ କାଳକ୍ରମେ ଇଏ ଅନୁଷ୍ଠାନଟି ଆଞ୍ଚଳିକ ଲୋକଙ୍କର ଇଚ୍ଛାଶକ୍ତିର ଅଭାବ ଯଥା ଏ ଅଞ୍ଚଳର ଲୋକପ୍ରତିନିଧିଙ୍କର ଇଚ୍ଛାଶକ୍ତିର ଅଭାବ ବିଗତ ଦିନରେ ଅଭାବରୁ ଏ ପୀଠଟି ମୁଁ କହିବି ନିହାତି ଭାବରେ ଯେତିକି ଉନ୍ନତି କରିବା କଥା, ଯେତିକି ତା'ର ବିକାଶ ହେବା କଥା ସେତିକି ହେଇପାରି ନାହିଁ। କିଛି କିଛି ସୁବିଧା ନାହିଁ, କିଛି ଏଇଟା ନାହିଁ, ସବୁ ଅବ୍ୟବସ୍ଥା ହେଇକିରି ରହିଯାଇଛି। ଏଥିରେ କିଛି ସୁବିଧା ହେଲେ ଆସିକିରି ଠିକ୍ ହେତା। ଆମର ପର୍ଯ୍ୟଟକମାନେ ଆସିଲେ ତାଙ୍କର ସୁବିଧା କିଛି ନାହିଁ, ତାକୁ ସୁବିଧା କଲେ ଏଠି ଭଲ ହୁଅନ୍ତା। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆସିଥିବା କୋଟି କୋଟି ଟଙ୍କା ଗଲା କୁଆଡ଼େ? ଏହି ଲୁଟ୍ରେ ଅଞ୍ଚଳ ସ୍ୱାର୍ଥ ନା କ୍ରୀତଦାସ ସାଜିଥିବା ଯାଜପୁର ବାବୁଙ୍କ ସ୍ୱାର୍ଥ? ଅମରାବତୀର ବିକାଶ କରିବାରେ କେଉଁଠି ହେଲା ଅସୁବିଧା? 30 ବର୍ଷ ଧରି ବିଧାୟକ କାଳରେ କ'ଣ କରୁଥିଲେ ଅମର ପ୍ରସାଦ ଶତପଥୀ? ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ବିକାଶ ନାଁରେ କରିଛନ୍ତି ବିନାଶ। ପୂର୍ବ ବିଧାୟକ ଗାଦିର ଲୋଭରେ ସବୁ ବିକାଶକୁ ଟେକି ଦେଇଛନ୍ତି ଯାଜପୁରର କ୍ରୀତଦାସ ବବି ଦାସଙ୍କ ପାଖରେ। ଆଜି ବଡ଼ଚଣା ହରାଇ ବସିଛି ନିଜର ଐତିହ୍ୟ କୀର୍ତ୍ତିରାଜିର ପରିଚୟ, ଯାହାକୁ ନେଇ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ନୂଆ ସରକାର ଓ ବିଧାୟକ ଅମରାବତୀର ବିକାଶ କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଦେଖନ୍ତୁ, ବିଜୁ ଜନତା ଦଳ ଧର୍ମକୁ ଆଖିଠାର କଲା ଭଳିଆ ଏଠି ଯେଉଁ ସବୁ କାର୍ଯ୍ୟମାନ ହେଇଛି ଧର୍ମକୁ ଆଖିଠାର କଲା ଭଳିଆ, ସେହିଭଳି କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନି ଯେଉଁଠି ପର୍ଯ୍ୟଟକଙ୍କ ଦୃଷ୍ଟି ଆକର୍ଷଣ କଲାଭଳି କାର୍ଯ୍ୟକ୍ରମ କିମ୍ବା କୌଣସି କୌଶଳ ଏଠି ଅବଲମ୍ବନ କରିନାହିଁ ରାଜ୍ୟ ସରକାର। ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ, ଅନେକ ଟଙ୍କା ଖର୍ଚ୍ଚ ହୋଇଛି ଅମରାବତୀ ମଧ୍ୟରେ, କିନ୍ତୁ ସେହିଭଳି କିଛି ଆଖିଦୃଶିଆ କାମ ଅମରାବତୀ ମଧ୍ୟରେ ହୋଇପାରିନାହିଁ। ପୂର୍ବ ସରକାର ପାର୍କ କରିଥିଲେ କିଛି କଣ୍ଟ୍ରାକ୍ଟର, ତାକୁ ଅଧାକାଣ୍ଡିଆ କରି ପକାଇ ଦେଇଛନ୍ତି, ଯାହାକି ବର୍ତ୍ତମାନ ସେ ଯେଉଁ ପାର୍କଟି ବର୍ତ୍ତମାନ ଘାସମୟ ହୋଇଯାଇଛି। ମୁଁ ମୋହନ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ନିବେଦନ କରୁଛି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି। ଏଇଟା ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ ନିଶ୍ଚିତ ଆଗାମୀ ଦିନରେ ହେବ, ଏ ଯେଉଁ ଅମରାବତୀ ଏବଂ ଛତିଆ ବଟ ଆର ପୁନରୁଦ୍ଧାର କଲେ ନିଶ୍ଚିତ ଭାବରେ ଆମେ ଏ ଯେଉଁ ଲୋକାଲବାସୀ ଖୁସି ହେବୁ। ଅମରାବତୀର ହେବ କି ବିକାଶ? ଅମରାବତୀ ଫେରି ପାଇବ କି ତାର ନିଜର ପରିଚୟ? ବିଜେପି ସରକାରରେ ହେବ ବିକାଶ? ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।